ମୁଁ ଯାଇ ପହଞ୍ଚିଗଲି ନଣ୍ଡା ଭାଇ ଦୋକାନରେ। ଆଉ ସିଏ ବାଛି ବାଛିକିନି ଲେଗ ପିସ୍ 3ଟା ମତେ ଦେଲେ। ଆଉ ଆଜି ନଣ୍ଡା ଭାଇ ପାଖରେ ଚିକେନ କେଜି ଥିଲା 220 ଟଙ୍କା। ଚିକେନ କୁ ଘରକୁ ଆଣି ସାରିଲା ପରେ ତାକୁ ଭଲ ଭାବରେ ଧୋଇକିନି ତାକୁ ଗୋଟେ କଡେଇରେ ମୁଁ ବାହାର କରିଦେଲି। ବର୍ତ୍ତମାନ ଚିକେନ କୁ ମ୍ୟାରିନେସନ କରିବା ପାଇଁ 2ଟା ଅଣ୍ଡା ତା ଉପରେ ଫଟେଇବା। ତା ଉପରେ 4 ଚାମଚ କର୍ନଫ୍ଲାୱାର ମଧ୍ୟ ପକେଇବା। କର୍ନଫ୍ଲାୱାର ପକେଇ ସାରିଲା ପରେ 2 ଚାମଚ ବେସନ ପଡିଗଲା। ବର୍ତ୍ତମାନ ୟା ଉପରେ ପଡିବ ଚିଲି ସକ୍ସ, ଟମାଟୋ ସକ୍ସ, ତାପରେ 1 ଚାମଚ ଅଦା ରସୁଣ ପେଷ୍ଟ, 1 ବଡ ଚାମଚ ଲଙ୍କା ଗୁଣ୍ଡ ପକେଇବେ, 1 ବଡ ଚାମଚ ହଳଦୀ ଗୁଣ୍ଡ ପକେଇବେ, 1 ଚାମଚ ରାଶି ମଧ୍ୟ ପକେଇବେ, ଚାଇନା ସଲ୍ଟ 1 ଚାମଚ ପକେଇବେ, ସ୍ୱାଦ ଅନୁସାରେ ଲୁଣ ପକେଇବେ, ତା ଉପରେ ସୋରିଷ ତେଲ 2 ଚାମଚ ଦେଇକିନି ଭଲ ଭାବରେ ତାକୁ ଗୋଳେଇବେ। ଗୋଳେଇ ସାରିଲା ପରେ କଟା ପିଆଜ ପକେଇବେ, ତା ଉପରେ 2 ଚାମଚ ଦହି ପକେଇବେ ଆଉ ଲେମ୍ବୁ ଚିପୁଡିବେ। 2 ଘଣ୍ଟା କମ ସେ କମ ୟାକୁ ମ୍ୟାରିନେସନ ହବା ପାଇଁ ଛାଡିଦେବେ। ତେଲ ଆମର ପୁରା ଗରମ ହେଇଗଲାଣି। ବର୍ତ୍ତମାନ ଚିକେନ କୁ ୟା ଭିତରେ ପକେଇକିନି ଛାଣି ନବା। ବର୍ତ୍ତମାନ ଦେଖନ୍ତୁ ଆମର ଚିକେନ ପକୋଡା ପୁରା ପୁରି ରେଡି ହେଇଗଲା, ଯୋଉଟା କି ଆପଣ ମାନେ ଘରେ ବନେଇ ପାରିବେ ବହୁତ ସହଜରେ ଆଉ କମ ସମୟରେ। ଚିକେନ ପକୋଡା ଖାଇବା ପାଇଁ ଯୋଉମାନେ ଭଲ ପାଆନ୍ତି ତାଙ୍କ ସାଙ୍ଗେ ଭିଡିଓଟି ନିଶ୍ଚୟ ସେୟାର କରିବେ ଆଉ ଗୋଟେ ଛୋଟ ଲାଇକ୍ କରିବେ। ଜୟ ଜଗନ୍ନାଥ।